ଭିଜିଲାନ୍ସ ପଞ୍ଝାରେ ଜିଲ୍ଲା ଯୋଗାଣ ଅଧିକାରୀ। ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ବଡ଼ ଖବର ଆସି ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ। ଜିଲ୍ଲା ଯୋଗାଣ ଅଧିକାରୀ ବିଭାସ ମଜୁମଦାର ଜୈନିକ ବ୍ୟକ୍ତିଙ୍କ ପାଉଁରୁଟି ଫ୍ୟାକ୍ଟ୍ରିର ଲାଇସେନ୍ସ ନବୀକରଣ ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୂଚନାରୁ ପ୍ରକାଶ ସଞ୍ଜୟ ପ୍ରଧାନ ନାମକ ପାଉଁରୁଟି ଫ୍ୟାକ୍ଟ୍ରିର ମାଲିକ ତାଙ୍କ ଫ୍ୟାକ୍ଟ୍ରିର ଲାଇସେନ୍ସ ନବୀକରଣ ପାଇଁ ଯେତେବେଳେ ଯୋଗାଣ ବିଭାଗ ସହିତ ଯୋଗାଯୋଗ କରିଥିଲେ, ହେଲେ ଯୋଗାଣ ଅଧିକାରୀ ବିଭାସ ମଜୁମଦାର 5,000 ଟଙ୍କାର ଉତ୍କୋଚ ମାଗିଥିଲେ। ଯୋଗାଣ ଅଧିକାରୀଙ୍କ କଥାରେ ସଞ୍ଜୟ ପ୍ରଧାନ ଏକମତ ହୋଇଥିଲେ ଓ ଯୋଜନା ମୁତାବକ ଜିଲ୍ଲା ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଆଜି ଟଙ୍କା ନେବା ପାଇଁ ଅଧିକାରୀ ତିନିମୁହାଣୀ କଲେଜ ଛକ ନିକଟରେ ଟଙ୍କା ନେବାକୁ ରାସ୍ତା କଡ଼ରେ ଛିଡ଼ା ହୋଇ ସଞ୍ଜୟଙ୍କୁ ଅପେକ୍ଷା କରିଥିଲେ। ଲୋକଙ୍କ ଭିଡ଼ରେ ଲାଞ୍ଚ ଟଙ୍କା ନେଲାବେଳେ ଜନଗହଳି ଭିତରେ ପୂର୍ବ ପ୍ରସ୍ତୁତି ଅନୁସାରେ ଛକି ରହିଥିବା ଭିଜିଲାନ୍ସ ବିଭାସଙ୍କୁ କାବୁ କରିବା ସହ ତାଙ୍କ ନିକଟରୁ ଟଙ୍କା ଜବତ କରିଥିଲେ। ପରେ ଭିଜିଲାନ୍ସ ଟିମ୍ ବିଭାସଙ୍କ ଭଡ଼ା ଘରେ ଚଢ଼ାଉ କରିଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।